ନମସ୍କାର ଫ୍ରେଣ୍ଡସ୍ ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ ଚ୍ୟାନେଲ୍ରେ ସ୍ୱାଗତ ଜଣାଉଛି ଦେଖନ୍ତୁ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଯାଉଛି ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ ଯଦି ଆପଣ ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ ଆସନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଦେଖନ୍ତୁ ଗଣଶିକ୍ଷା ବିଭାଗ ବୈଠକରେ ଡିଓ ପି ଓଙ୍କୁ ପରାମର୍ଶ ୟୁ ୟୁ ଡାଇସ୍ ତଥ୍ୟ ଅପଲୋଡ଼୍ କର ଦେଖନ୍ତୁ କ'ଣ ଲେଖା ହେଇଛି ଏଠି ଦେଖନ୍ତୁ ନ୍ୟୁଜ୍ ପେପର ବାହାରିଛି କ'ଣ ଲେଖା ଦେଖନ୍ତୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବଙ୍କ ଅଧ୍ୟକ୍ଷତାରେ ଆଜି ଏକ ସମୀକ୍ଷା ବୈଠକ ଭର୍ଚୁଆଲରେ ଅନୁଷ୍ଠିତ ହେଉଛି ଏଥିରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରତିକ୍ରିୟା ତ୍ୱରାନ୍ୱିତ କରିବାକୁ କୁହାଯାଇଛି ଏଥିସହିତ ୟୁ ଡାଇସ୍ ତଥ୍ୟ ଅପଲୋଡ଼ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଦଶମବାର୍ଷିକ ପରୀକ୍ଷା ପରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି ସୂଚନାଯୋଗ୍ୟ କୋଡ଼ିଏ ହଜାର କନିଷ୍ଠ ସ୍କିମାଟିକ୍ ଶିକ୍ଷକ ପଦବୀ ପାଇଁ ମୂଲ୍ୟାୟନ ପ୍ରକ୍ରିୟା ଜାରି ହୋଇଛି ଦେଖନ୍ତୁ ଆପଣଙ୍କର ଯେଉଁ କୋଡ଼ିଏ ହଜାର କନିଷ୍ଠ ଶିକ୍ଷକ ଏକ୍ଜାମ ହୋଇଥିଲା ତାର ବର୍ତ୍ତମାନ ମୂଲ୍ୟାୟନ ପ୍ରକ୍ରିୟା ଜାରି ରହିଛି ମୂଲ୍ୟା ମୂଲ୍ୟାଙ୍କ ମୂଲ୍ୟାଙ୍କ ପରେ ଜାନୁଆରୀ ପ୍ରଥମ ସପ୍ତାହରେ ଫଳ ପ୍ରକାଶ ପାଇପାରେ ପରେ ତୁରନ୍ତ ନିଯୁକ୍ତି ଦେବାକୁ ବିଭାଗ ପ୍ରସ୍ତୁତି ହୋଇଛି ଦେଖନ୍ତୁ ଆପଣଙ୍କର ମୂଲ୍ୟାଙ୍କ ପରେ ଆପଣଙ୍କ ପ୍ରଥମ ସପ୍ତାହରେ ଆପଣଙ୍କର ଫଳ ପ୍ରକାଶ ପାଇଯିବ ରେଜଲ୍ଟ ଆସିଯିବ ତାହାପରେ ଆପଣମାନଙ୍କୁ ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ ବୋଲି କୁହାଯାଇଛି ତେଣୁ ପ୍ରାଥମିକ ତେଣୁ ପ୍ରାଥମିକ ଭିତ୍ତିରେ ଶିକ୍ଷକ ଆବଶ୍ୟକ ଥିବା ବିଦ୍ୟାଳୟର ତାଲିକାକୁ ବି ଡ଼ିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବିଡ଼ିଓଙ୍କୁ ପ୍ରାଥମିକ ତାଲିକା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଆପଣମାନେ ଦେଖୁଥିବେ ଦେଖନ୍ତୁ ଏଠି କ'ଣ ଲେଖା ହେଇଛି ଆଗାମୀ ମାଟ୍ରିକ୍ ବୋର୍ଡ଼ ପରୀକ୍ଷା ପରିଚାଳନା ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାରେ ସଠିକ୍ କାର୍ଯ୍ୟକ୍ରମ ସହ ଜାନୁଆରୀ ଏକତିରିଶରେ ରାଜ୍ୟସ୍ତରୀୟ ବୈଠକ ହେବ ବୋଲି କୁହାଯାଇଛି ଦେଖନ୍ତୁ ଆପଣଙ୍କର ଜୁନିୟର ଟିଚରର ରିଜଲ୍ଟ ଆସିବା ପରେ କିଛି ଦିନ ପରେ ଆପଣଙ୍କର ସେକେଣ୍ଡ ଫେଜ୍ ଜୁନିୟର ଟିଚର୍ ନିଯୁକ୍ତି ମଧ୍ୟ ଆସିଯିବ ଆପଣଙ୍କର ଖୁବ୍ ଶୀଘ୍ର ଆପଣଙ୍କର ଯେଉଁ ଏକ୍ଜାମ ହେଇଛି ଜୁନିୟର୍ ଟିଚରର କନିଷ୍ଠ ଶିକ୍ଷକର ତାର ଖୁବ୍ ଶୀଘ୍ର ଆପଣଙ୍କର ରିଜଲ୍ଟ ଆସିଯିବ ରିଜଲ୍ଟ ଆସୁ ଆସୁ ସପ୍ତାହୀ ପରେ ଆପଣଙ୍କୁ କିଛି ଦିନ ପରେ ଆପଣମାନଙ୍କୁ ପୋଷ୍ଟିଂ ମଧ୍ୟ ଦିଆଯିବ ଆପଣମାନେ ୱେଟ୍ କରିଥାନ୍ତୁ ଖୁବ୍ ଶୀଘ୍ର ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ ତା ପୂର୍ବରୁ ଆପଣମାନେ ଓଟି ଇଟି କ୍ୱାଲିଫାଇ କରି ରଖନ୍ତୁ ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ ସେକେଣ୍ଡ ଫେଜ୍ ଜୁନିୟର୍ ଟିଚର୍ ନିଯୁକ୍ତି ପୂର୍ବରୁ ଆପଣଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣମାନଙ୍କର ସେକେଣ୍ଡ ଫେଜ୍ କନିଷ୍ଠ ଶିକ୍ଷକ ନିଯୁକ୍ତି ପୂର୍ବରୁ ଆପଣଙ୍କର ଓଟି ଇଟି ଏକ୍ଜାମ ହେବ ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ ଆପଣମାନେ ପଢ଼ାପଢ଼ି କରନ୍ତୁ ଖୁବ୍ ଶୀଘ୍ର ଆପଣମାନଙ୍କର ସେକେଣ୍ଡ ଫେଜ୍ ଜୁନିୟର ଟିଚର୍ ନିଯୁକ୍ତି ଆସିବ ଆପଣମାନେ ସବୁ ଜାଣିଛନ୍ତି ଭିକେ ପାଣ୍ଡିଆନ୍ ସାର୍ କହିଥିଲେ କି ଖୁବ୍ ଶୀଘ୍ର ଆପଣଙ୍କର ପୁଣି ଥରେ ଜୁନିୟର୍ ଟିଚର୍ ନିଯୁକ୍ତି ଆସିବ ତ ଆପଣମାନେ টেনচন নিিয়ে সেমি দেখন্তু বৰ্তমান মুখ্যমন্ত্ৰী নবীন পট্টনা গোটেই লেটৰ লেখা যায় দেখোন ক' লেখু মাননীয় শ্ৰী নবীন পট্টনা মুখ্যমন্ত্ৰী ওড়িশা বিষয় দেখন্তু চৰকাৰী চাকিপাই আবেদনৰ সৰ্বোচ্চ বয়স সীমা সাধাৰণ বৰ্গ প্ৰাৰ্থীমানকৈ বয়ালিছ বৰ্ষক স্থায়ীভাৱে বৃদ্ধি কৰা যাওঁ দেখন্তু আপোন মানৰ নবীন পট্টনা গোটেই লেটৰ কৰা ବୟାଳିଶ ବର୍ଷ ପର୍ଯ୍ୟନ୍ତ ବୟସ ସୀମା ଚାକିରି ପାଇଁ ବୃଦ୍ଧି କରାଯାଉ ବୋଲି ଗୋଟିଏ ନୋଟିସ୍ କରାଯାଇଛି ଆପଣମାନେ ଦେଖିପାରୁଥିବେ ସେମିତି ଦେଖନ୍ତୁ ଏଠି କ'ଣ ଲେଖା ହେଇଛି ଗୋଆରେ ଆପଣଙ୍କର ଗୋଆ ସରକାର ପଇଁଚାଳିଶ ବର୍ଷ ବୃଦ୍ଧି କରିଛନ୍ତି ସେମିତି ତେଲେଙ୍ଗାନାରେ ଚଉରାଳିଶ ବର୍ଷ ଉତ୍ତରାଖଣ୍ଡରେ ବୟାଳିଶ ବର୍ଷ ଆନ୍ଧ୍ରପ୍ରଦେଶରେ ବୟାଳିଶ ବର୍ଷ ହରିୟାଣାରେ ବୟାଳିଶ ବର୍ଷ ଲଦାଖରେ ବୟାଳିଶ ବର୍ଷ ପଶ୍ଚିମବଙ୍ଗରେ ଚାଳିଶ ବର୍ଷ ତ୍ରିପୁରାରେ ଚାଳିଶ ବର୍ଷ ମଧ୍ୟପ୍ରଦେଶରେ ଚାଳିଶ ବର୍ଷ ରାଜସ୍ଥାନରେ ଚାଳିଶ ବର୍ଷ ଉତ୍ତରପ୍ରଦେଶରେ ଚାଳିଶ ବର୍ଷ କେରଳରେ ଚାଳିଶ ବର୍ଷ ସିକ୍କିମ୍ରେ ମଧ୍ୟ ଚାଳିଶ ବର୍ଷ ପାଖାପାଖି ଦେଖନ୍ତୁ ଆମର ଅଠେଇଶଟି ରାଜ୍ୟରୁ ପାଖାପାଖି ଅଧା ରାଜ୍ୟରେ ଆପଣମାନଙ୍କର ବୟସ ସୀମା ବୃଦ୍ଧି କରାଯାଇଛି କିନ୍ତୁ ଓଡ଼ିଶାରେ କରାଯାଏ ନାହିଁ ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲେଟର୍ କରାଯାଇଛି ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଖୁସି ଖବର ଆସିବ ଓଡ଼ିଶାରେ ମଧ୍ୟ ବୟସ ସୀମାକୁ ବୃଦ୍ଧି କରାଯିବ ଆପଣମାନଙ୍କ ପାଇଁ କୌଣସି ଖୁସି ଖବର ଆସିଲେ ଇନଫର୍ମେସନ୍ ଆସିଲେ ମୁଁ ଆପଣମାନଙ୍କୁ ইনফৰ্মেশ্যন দিবি আপোনাৰ টেনচন নি যদি আপোনাক ভিডিঅ'টি ভাল লাগিছে ত'লে ভিডিঅ'টি নিজ চাং মানুহ চেয়াৰ কৰোঁ কাৰণ ভিডিঅ'টি চেয়াৰ কৰিব দ্বাৰা জাতিপাৰিব হেল্প হ'ব ভিডিঅ'টি দেখি থাৰু আপোনাক বহুত বহুত ধন্যবাদ থেংক ইউ